ନମସ୍କାର ଆପଣ ମାନଙ୍କୁ ସ୍ଵାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ राउरकेला इस्पात कारखाना इस्पात हॉस्पिटल हस्पिटाल डाक्त दिवस पालित <स्थाथ> ए स्वाधीनतार अमृत महोत्सव सीरीज आज व्यक्तित्व श्री गोपा वल्लभ पट्टनायक संपूर्ण संवाद कम्पनी अवसर ग्रहण अधिकारी एवं गरिधिकचारी जुन तिरि तारिखेर अनुष्ठित भिन्न कार्यक्रम भावपूर्ण विद्या सम्बर्द्धना ज्ञापन गरिआइसीको सचिवालय आयोजित एक कार्यक्रम खणि विभाग र निर्वाही निर्देशक श्री एके कुडु कार्य विविभर निर्वाही निर्देशक श्री एसआर सूर्यवंशी कार्मिक प्रशासन विभाग र निर्वाही निर्देशक श्री एसके शतपथी প্ৰকল্প বাণিজ্যিক বিভাগৰ নিৰ্বাহী নিৰ্দেশক শ্ৰী প্ৰদীপ কুমাৰ চাহু আৰু চিকিৎসা আৰু স্বাস্থ্যসেৱা বিভাগৰ নিৰ্বাহী নিৰ্দেশক ডাঃ বি কে হোটা উপস্থিত ৰ ব্লফৰনেছ বিভাগৰ চিজিএম শ্ৰী বি আবু উপন সেৱা প্ৰমাণপত্ৰ আৰু উপহাৰ প্ৰদান কৰিলে এই অৱসৰৰে বহু মুখ্য মা প্ৰবন্ধক আৰু অলপ বৰিষ্ঠ অধিকাৰী মানে উপস্থিত ছিল এই অৱসৰৰে বক্তব্য ৰখি ଡିଆଇସି ଶ୍ରୀ ବାବୁଙ୍କୁ ଜଣେ ପିପୁଲ୍ସ ମ୍ୟାନ୍ ଭାବେ ବର୍ଣ୍ଣନା କରିଥିଲେ ଯିଏ ବ୍ଲାଷ୍ଟଫୋର୍ନେସ୍ ସାମୁହିକର ଶକ୍ତିକୁ ଏକତ୍ର କରି ଗୋଟିଏ ଦିନରେ ଷୋହଳ ହଜାର ଟନ୍ ଗରମ ଧାତୁ ଉତ୍ପାଦନର ଅବାଞ୍ଚିତ ଚିତ୍ର ହାସଲ କରିଥିଲେ ବରିଷ୍ଠ ଅଧିକାରୀମାନେ ଶ୍ରୀବାବୁଙ୍କ ଆର୍ଏସ୍ପିର ହଟ୍ ମେଟାଲ୍ ଉତ୍ପାଦନକୁ ଉଚ୍ଚ ରେକର୍ଡ଼ କରିବା ପାଇଁ ଏବଂ ତାଙ୍କ ନେତୃତ୍ୱରେ ବ୍ଲାଷ୍ଟଫର୍ନେସ୍ ଦ୍ୱାରା ହାସଲ ହୋଇଥିବା ମାଇଲ୍ଖୁଣ୍ଟକୁ ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିଥିଲେ

ସେବା ପ୍ରମାଣପତ୍ର ଏବଂ ଉପହାର ପ୍ରଦାନ କରିଥିଲେ ଏହି ଅବସରରେ ବହୁ ମୁଖ୍ୟ ଜେନେରାଲ୍ ମ୍ୟାନେଜର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ କାର୍ମିକ ବିଭାଗର ସମ୍ମିଳନୀ କକ୍ଷଠାରେ ଆୟୋଜିତ ଅନୁରୂପ ଉତ୍ସବରେ ଶ୍ରୀ ପିକେ ଶତପଥୀ ଟାଉନ୍ ଇଞ୍ଜିନିୟରିଂ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ବୁଦ୍ଧଦେବ ସିଂଙ୍କୁ ସେବା ପ୍ରମାଣପତ୍ର ଏବଂ ଉପହାର ପ୍ରଦାନ କରିଥିଲେ ସାମଗ୍ରୀ ପରିଚାଳନା ବିଭାଗର ସମ୍ମିଳନୀ କକ୍ଷଠାରେ ଆୟୋଜିତ ଅନୁରୂପ ଉତ୍ସବରେ ପ୍ରକଳ୍ପ ବାଣିଜ୍ୟିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ସାହୁ ମାର୍କେଟିଂ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ଦୁର୍ଗା ପ୍ରସନ୍ନ ମହାପାତ୍ରଙ୍କୁ ସେବା ପ୍ରମାଣପତ୍ର ଏବଂ ଉପହାର ପ୍ରଦାନ କରିଥିଲେ ଇସ୍ପାତ ଜେନେରାଲ୍ ହସ୍ପିଟାଲର ସମ୍ମିଳନୀ କକ୍ଷଠାରେ ଆୟୋଜିତ ଅନୁରୂପ ଉତ୍ସବରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିକେ ହୋତା ବୃତ୍ତିଗତ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସିଏମ୍ଓ ଇନ୍ଚାର୍ଜ ଡକ୍ଟର ତରୁଣାଦିତ୍ୟ ମିଶ୍ରଙ୍କୁ ସେବା ପ୍ରମାଣପତ୍ର ଏବଂ ଉପହାର ପ୍ରଦାନ କରିଥିଲେ ଦଶ ଜଣ ଅଧିକାରୀଙ୍କ ସମେତ ଛଅଷଠି ଜଣ କର୍ମଚାରୀଙ୍କୁ ସିଭିକ୍ ସେଣ୍ଟରଠାରେ ଆୟୋଜିତ ଅନ୍ୟ ଏକ କାର୍ଯ୍ୟକ୍ରମରେ ବିଦାୟ ସମ୍ଭର୍ଦ୍ଧନା ଦିଆଯାଇଥିଲା ଏହି ଅବସରରେ କର୍ମଚାରୀ ଜୀବନ ସାଥୀଙ୍କ ଗହଣରେ ଉପସ୍ଥିତ ଥିଲେ ଉକ୍ତ କାର୍ଯ୍ୟକ୍ରମରେ ଏଚ୍ଆର୍ଡି ବିଭାଗର ସିଜିଏମ୍ ସୁଶ୍ରୀ ରାଜଶ୍ରୀ ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଚାରୀଙ୍କୁ ଉପହାର ଏବଂ ସେବା ପ୍ରମାଣପତ୍ର ପ୍ରଦାନ କରିଥିଲେ କାର୍ମିକ କାର୍ଯ୍ୟ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ ଧୀରେନ୍ଦ୍ର ମିଶ୍ର କାର୍ଯ୍ୟ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ କାର୍ମିକ ବିଭାଗର ପ୍ରବନ୍ଧକ ଶ୍ରୀ ରାଜୀବ ମୁଖାର୍ଜୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ରାଉରକେଲା ଇସ୍କାତ କାରଖାନା ପରିଚାଳିତ ଇସ୍କାତ ଜେନେରାଲ୍ ହସ୍ପିଟାଲଠାରେ ଜୁଲାଇ ପହିଲା ଦିନ ଡାକ୍ତର ଦିବସ ପାଳିତ ହୋଇଥିଲା ଉକ୍ତ ଉତ୍ସବରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିକେ ହୋତା ଅଧ୍ୟକ୍ଷତା କରିଥିଲେ ଉତ୍ସବରେ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା ବିଭାଗର ସିଏମ୍ଓ ଡକ୍ଟର ଏନ୍ପି ସାହୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟସେବା ବିଭାଗର ଅତିରିକ୍ତ ସିଏମ୍ଓ ଏବଂ ଆଇଏମ୍ଏ ରାଉରକେଲା ଶାଖାର ସଭାପତି ଡକ୍ଟର ପିକେ ମହାପାତ୍ର ମଞ୍ଚାସୀନ ଥିଲେ ଏଥିରେ ଆଇଏମ୍ଏ ସହିତ ଅନୁବନ୍ଧିତ ଇସ୍ପାତ ସହରର ବହୁ ସଂଖ୍ୟକ ଡାକ୍ତର ଯୋଗ ଦେଇଥିଲେ ଏହି ଉତ୍ସବକୁ ପାଳନ କରିବା ପାଇଁ ଆଣ୍ଟିବାୟୋଟିକ୍ ପ୍ରତିରୋଧ ଉପରେ ବୃତ୍ତିଗତ ଆଲୋଚନା ଆୟୋଜନ କରାଯାଇଥିଲା এই অবসরের মাইক্রোবায়োলজি বিভাগের এমডি ডক্টর অসিত ভূষণ জেস এবং জেনে মেডিসিন বিভাগের এমডি ডক্টর অজয় কুমার মিরে অনুষ্ঠিত সুনিশ্চিত করা ক্ষেত্রে ডাক্তার মানক ভূমিকা সম্পর্কের আলোকপাত করে এই কার্যক্রমে ডাক্তারী বিজ্ঞান ক্ষেত্রে অবদান পাই বিশিষ্ট চর্মরোগ বিশেষজ্ঞ ডক্টর সুচেতা মিশ্র এবং বিশিষ্ট চক্ষু বিশেষজ্ঞ ডক্টর জোনাস সোয়ং সম্মানিত করা এই কার্যক্রমকে ইস্পাত জেনারেল হসপিটাল ডিএমও এবং আইএমএ কোষাধ্যক্ষ ডক্টর সিকে কাশী আইজিএইচ বরিষ্ঠ পরামর্শদাতা এবং আইএমএস সচিব আর সাহু এবং আইজিএচ ডিএমও এবং র যুগ্ম সচিব পিজে রয় সংযোজনা করে এই উৎসব ইন্ডিয়ান মেডিকেল অ্যাসোসিয়েশন ররকেলা শাখা অনুকূল্যে অনুষ্ঠিত হয়েছিল স্বাধীনতাৰ অমৃত মহোৎসৱৰ অংশস্বৰূপ চেল ৰাউৰকেলা ইস্পত কাৰখানা বিশিষ্ট ব্যক্তিবিশেষ মান কিছু জনা অজা প্ৰসংগ উপস্থাপন কৰাৰপ্ৰেক্ষীৰে আমাৰ আজিৰ ব্যক্তিত্বী গোপাল পট্টনা শ্ৰী গোপাল বল্লভ পট্টনা উনৈশ সৈতি মচহ ডিচেম্বৰ উনৈছ তাৰিখে কটকৰে জন্মগ্ৰহণ কৰিলে সেই ভাৰতৰ বতীশতম মুখ্য ন্যায়াধীশ ঠে কটকৰ ৰেভেন্সা কলেজ আৰু এলাহবাদ বিশ্ববিদ্যালয়ৰ শিক্ষা লাভ কৰে সেই ওড়িশা উৎকল বিশ্বিদ্যালয়ৰ এম এছ ল কলেজৰ আইন ডিগ্রি হাসল করে উনিশশো বাষট্ মশায় ওড়িশা হাইকোর্টর জনে আডভোকেট ভাবে নিজের ক্যারিয়ার আরম্ভ করে এবং পরে তা হাইকোর্ট বেঞ্চক স্থায়ী বিচারপতিভাবে উন্নীত করা উনিশশো পঞ্চানবে মশায় সে পাটনা হাইকোর্টর মুখ্য বিচারপতি ভাবে নিযুক্ত হয়েছে দুই হাজার দুই মশা নভেম্বর আট তারিখে সে ভারতের মুখ্য বিচারপতি ভাবে দেশের সর্বোচ্চ ন্যায়িক পদাবী মণ্ডন করে ଜଷ୍ଟିସ୍ ପଟ୍ଟନାୟକ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ନର୍ମଦା ଡ୍ୟାମ୍ ପ୍ରକଳ୍ପ ସମେତ କେତେକ ଐତିହାସିକ ବିଚାର ପ୍ରଦାନ କରିଥିଲେ ଇଣ୍ଡୋ ବ୍ରିଟିଶ୍ ଏବଂ ଇଣ୍ଡୋ ୟୁଏସ୍ର ନ୍ୟାୟିକ ବିନିମୟର ମଧ୍ୟ ସେ ସଦସ୍ୟ ଥିଲେ ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲ ଏଲ୍ଏଲ୍ଡିରେ ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା ଆଜି ପାଇଁ ଗୋଟିଏ ସମ୍ବାଦ ପ୍ରସାରଣ ଏଇଠି ରଖୁଛୁ ନମସ୍କାର